ଓଡ଼ିଶା ବତାସ ଲଢ଼େଇରେ ବିଜୁଳି ଭିତ୍ତିଭୂମିର ସ୍ୱପ୍ନ ହେବ ସାକାର। ମୋଦିଙ୍କ ଗସ୍ତର 12 ଘଣ୍ଟା ନ ପୂରୁଣୁ ମିଳିଲା ସଙ୍କେତ। ସମୁଦ୍ର କୂଳରୁ 60 କିଲୋମିଟର ପର୍ଯ୍ୟନ୍ତ ବତାସ ଲଢ଼େଇ, ବିଜୁଳି ଭିତ୍ତିଭୂମିରେ ହେବ ନିର୍ମାଣ। ଶକ୍ତି ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି। ବାତ୍ୟା ମୁକାବିଲା ପାଇଁ ଓଡ଼ିଶାକୁ 500 କୋଟିର ପ୍ୟାକେଜ। ଗତକାଲି ଆକାଶମାର୍ଗରୁ ବାତ୍ୟାଞ୍ଚଳ ଅନୁଧ୍ୟାନ କରିଥିଲେ ପ୍ରଧାନମନ୍ତ୍ରୀ। ସାମିଲ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କ ସହ କ୍ଷୟକ୍ଷତି ନେଇ ଆଲୋଚନା। ଟିକାକରଣକୁ ନେଇ ରାହୁଲ ଗାନ୍ଧୀଙ୍କ ଅପପ୍ରଚାରର କଡ଼ା ଜବାବ ଦେଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର। କହିଲେ ଧିମା ହୋଇନି ଭ୍ୟାକ୍ସିନେସନ, ଡିସେମ୍ବର ସୁଦ୍ଧା ପୂରଣ ହେବ ଲକ୍ଷ୍ୟ। ସାମିଲ ହୋଇସାରିଥିବେ 108 କୋଟି ନାଗରିକ। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ଦିଲ୍ଲୀ ଡକରା। 31 ତାରିଖ ଦିନ 10ଟା ପୂର୍ବରୁ ହାଜର ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା ବୈଠକରେ ମମତାଙ୍କ ସହ ବିଳମ୍ବରେ ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟ। ବାତ୍ୟା ଆଶ୍ରୟସ୍ଥଳୀରେ ଦିଆଯାଉଛି ନିମ୍ନମାନର ଖାଦ୍ୟ। କେଉଁଝର ଆନନ୍ଦପୁରରୁ ଆସିଲା ଅବ୍ୟବସ୍ଥାର ଚିତ୍ର। ପଖାଳ ଭାତରେ ଡାଲି ଦିଆଯାଉଥିବା ଅଭିଯୋଗ। ଖାଦ୍ୟକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। କଳାହାଣ୍ଡିରେ ଉତ୍କଟ ହେଉଛି ଜଳକଷ୍ଟ। ରାତି ପାଇବା ଆଗରୁ ପାଣି ପାଇଁ ଲମ୍ବା ଲାଇନ୍, ଚୁଆ ପାଣି ପିଇ ଶୋଷ ମେଣ୍ଟାଉଛନ୍ତି ଗ୍ରାମବାସୀ।